ହେଉଛନ୍ତି କଂସାରୀ ଗଣ୍ଡର ଚାଷୀ। କେବେ ହେବ ଋଷିକୁଲ୍ୟା କଂସାରୀ ଗଣ୍ଡରେ ବ୍ୟାରେଜ? କେବେ ପୂରଣ ହେବ ଚାଷୀଙ୍କ ଦାବି? ବର୍ଷ ବର୍ଷ ଅପେକ୍ଷା ପରେ ମଧ୍ୟ ଏ ବର୍ଷ ନିର୍ମାଣ ହୋଇପାରିନାହିଁ ଛତ୍ରପୁର ବ୍ଲକ ଋଷିକୁଲ୍ୟା କଂସାରୀ ଗଣ୍ଡଠାରେ ବ୍ୟାରେଜ। ଦଶ ବର୍ଷ ଧରି ଏହି ବ୍ୟାରେଜ ପାଇଁ ଦାବି କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ମିଳିଥିବା ପ୍ରତିଶ୍ରୁତି କେବଳ ଫାଇଲ ଭିତରେ ରହିଯାଇଛି। ବର୍ଷର ଅନେକ ସମୟରେ ଋଷିକୁଲ୍ୟା ନଦୀ ଶୁଖିବା ଯୋଗୁଁ ନଦୀ ପାର୍ଶ୍ୱରେ ରହିଥିବା ଗାଁଗୁଡ଼ିକରେ ଲାଗି ରହୁଛି ଜଳ ସମସ୍ୟା। ବ୍ୟାରେଜ ନିର୍ମାଣ ହେଲେ ଛତ୍ରପୁର ସମେତ ବ୍ରହ୍ମପୁର ଏବଂ ଗୋପାଳପୁର ଅଞ୍ଚଳରେ ଜଳ ସମସ୍ୟା ସ୍ଥାୟୀ ସମାଧାନ ହେବା ସହ ଚାଷୀଙ୍କ ପାଇଁ ଜଳସେଚନର ସୁବିଧା ହେବ। ବ୍ୟାରେଜ ହେଲେ ବନ୍ୟା ଜଳ ସଠିକ୍ ଭାବେ ପରିଚାଳନା ହେବା ସହ ଛତ୍ରପୁର, ଗଞ୍ଜାମ ଓ ପୁରୁଷୋତ୍ତମପୁର ବ୍ଲକରେ ଭୂତଳ ଜଳସ୍ତର ବୃଦ୍ଧି ହେବା ସହ ଛତ୍ରପୁର ଏବଂ ଗଞ୍ଜାମ ବ୍ଲକକୁ ଗମନାଗମନର ସୁବିଧା ମଧ୍ୟ ହୋଇପାରିବ। ବ୍ୟାରେଜ ତ ଆମର ବହୁ ଦିନରୁ ଗୋଟେ ଆମର ଆଶା ଥିଲା, ଆମେ ଆଗରୁ ଦାବି କରି ଆସୁଛୁ। ଆମର ସଂସଦ ଯିଏ ଥିଲେ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ସଂସଦ ଯେଉଁ ଥିଲେ, ତାଙ୍କୁ ମଧ୍ୟ ଆମେ ବହୁବାର ଲିଖିତ ଆଗରେ ଜଣେଇଥିଲୁ ଯେ ଆମର ଏଇଠି ଗୋଟେ ବ୍ୟାରେଜ ହେଉ, ଆମର ଚାଷୀ ଭାଇମାନେ ପାଣି ପାଇପାରୁନାହାନ୍ତି, ଏଠି କଂସାରୀ ଗଣ୍ଡ ଥିଲେ ମଧ୍ୟ ତାହା ଖରାଦିନେ ପାଣିର ସୁବିଧା ହେଉନି, ଚାଷୀମାନେ କିଛି ମାନେ ଆମେ ଖରାଦିନିଆ କିଛି ଫସଲ କରିପାରୁନୁ। ଆମର ଦାବି ଥିଲା ଯେ ଏଇଠି ଗୋଟେ ବ୍ୟାରେଜ ହେଉ, ଆଉ ବ୍ୟାରେଜ ହେଲେ ଚାଷୀମାନଙ୍କୁ କେନାଳ ମାଧ୍ୟମରେ ବା କେଉଁ ମାଧ୍ୟମରେ ପାଣି ଦେଲେ ଆମ ଚାଷୀ ଭାଇମାନେ ଯିନି ଚାଷ ପାଇଁ ଉପକୃତ ହେବେ। ବ୍ୟାରେଜ ହେଲେ ଆଜ୍ଞା ଆମର ଚାଷୀମାନଙ୍କର ବହୁତ ସୁବିଧା ହେବ। କ'ଣ ଏଇଠି ଯେଉଁ ଜଳସ୍ତର ଆମର କମି କମି ଏବେ 50-60 ଫୁଟ ତଳୁ ପଳେଇଛି, ଆମେ ପାଣି ପାଇପାରୁନୁ। ବ୍ୟାରେଜ ହେଲେ ନିଶ୍ଚିତ ଆମର ଜଳସ୍ତରଟା ଉପରକୁ ଉଠିବ, ଚାଷୀମାନଙ୍କୁ ପାଣି ଦେବେ କେନାଳ ମାଧ୍ୟମରେ, ଆମର ଏଇ ପାଖାପାଖି ଅଞ୍ଚଳର ଚାଷୀ ଉପକୃତ ହେବେ, ବହୁତ ସୁବିଧା ହେବ ଆମର ବ୍ୟାରେଜ ହେଲେ। ଦେଖନ୍ତୁ ଏଇ ଯେଉଁ କଂସାରୀ ଗଣ୍ଡରେ ବ୍ୟାରେଜ କମ୍ ବ୍ରିଜ କମ୍ ବ୍ୟାରେଜ ପାଇଁ ଆମେ ଦୀର୍ଘ 30-40 ବର୍ଷ ହେଲା ବିଭିନ୍ନ ସଂଗଠନ ଦାବି କରି ଆସିଛୁ। ଋଷିକୁଲ୍ୟା ରାଜତ୍ୱ ସଭା ମଧ୍ୟ ବହୁତ ଥର ବି ଆନ୍ଦୋଳନ କରିଛି ଏବଂ ସରକାରଙ୍କ ପାଖରେ ଦାବି ଜଣାଇଛି। ଆମେ ବି ବିଧାନସଭା ଆଗରେ ଧାରଣା ଦେଇଛୁ, ଯେହେତୁ ଆପଣଙ୍କର କଂସାରୀଗଣ୍ଡଠାରେ ବ୍ରିଜ ଆଉ ବ୍ରିଜ କରିବା ଉଦ୍ଦେଶ୍ୟ ଥିଲା ଯେ ଦୁଇଟା କାମ ହୋଇଥାନ୍ତା, ଆପଣଙ୍କର ଜଳସେଚନ ସୁବିଧା ହୁଅନ୍ତା, ପିଇବା ପାଣି ସୁବିଧା ହେବ ଏବଂ ଆପଣଙ୍କର 3 ବ୍ଲକର ଲୋକମାନଙ୍କର ଗମନାଗମନ ବି ସୁବିଧା ଅଛି। ଅନ୍ୟପଟେ ଋଷିକୁଲ୍ୟା କଂସାରୀଗଣ୍ଡରେ ବ୍ୟାରେଜ ନିର୍ମାଣ ପାଇଁ 2009 ମସିହାରେ ପରିକଳ୍ପନା ଆରମ୍ଭ ହୋଇଥିଲା। ତତ୍କାଳୀନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେବା ସହ ଜଳସେଚନ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ସ୍ଥାନ ଚୟନ ସହ ମାଟି ପରୀକ୍ଷା କରାଯାଇଥିଲା। ବ୍ୟୟ ଅଟକଳ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ହେଲେ ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିନାହିଁ। ଏବେ ପୁଣି ଆଶା ଦେଖାଇଛନ୍ତି ଛତ୍ରପୁର ବିଧାୟକ। 5 ସଚିବଙ୍କ ସହିତ ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର ଚାଷୀବୃନ୍ଦ ଏବଂ ଜନପ୍ରତିନିଧିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗଞ୍ଜାମ ବ୍ଲକର ଏବଂ ଛତ୍ରପୁର ବ୍ଲକର ଚାଷୀମାନେ ସମସ୍ତେ 5 ସଚିବଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଥିଲେ ଯେ ଋଷିକୁଲ୍ୟାର ହଂସପୁର ନିକଟସ୍ଥ କଂସାରୀଗଣ୍ଡଠାରେ ଗୋଟିଏ ବ୍ୟାରେଜ ନିର୍ମାଣ କରିବା ପାଇଁ, ଏହି ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଜଳସେଚନ ପାନୀୟ ଜଳ ପାଇଁ ଅଞ୍ଚଳବାସୀଙ୍କର ବହୁତ ସୁବିଧା ହେବ, ତା ସହିତ ଭୂତଳ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ସଙ୍ଗେ ସଙ୍ଗେ ଏହି ଅଞ୍ଚଳର ଚାଷୀମାନେ ଜଳସେଚନ ଯୋଗୁଁ ରବି ଋତୁରେ ମଧ୍ୟ ଜମିକୁ ଜଳ ପାଇପାରିବେ। ଏ ଅଞ୍ଚଳର କୃଷି ସମୃଦ୍ଧିମୟ ହେବ ଏବଂ ଆମ ଅଞ୍ଚଳର ଆର୍ଥିକ ବିକାଶ ମଧ୍ୟ ହୋଇପାରିବ। ଏ ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ ଏବଂ ଅତିଶୀଘ୍ର ଛତ୍ରପୁର ନିର୍ବାଚନ ମଣ୍ଡଳୀବାସୀ ଖୁସି ଖବର ବ୍ୟାରେଜ ସମ୍ପର୍କରେ ପାଇବେ ବୋଲି ଆମକୁ 5 ସଚିବ ମହୋଦୟ ଆଶ୍ୱାସନା ଦେଇଛନ୍ତି। ଋଷିକୁଲ୍ୟା ନଦୀର କଂସାରୀ ଗଣ୍ଡରେ ବ୍ୟାରେଜ ନିର୍ମାଣ ହେଲେ ସାଧାରଣ ଲୋକଙ୍କର ବର୍ଷ ବର୍ଷର ସମସ୍ୟା ଦୂର ହେବ, ଏହା ସହ କୃଷି ଓ କୃଷକଙ୍କ ଉନ୍ନତି ହୋଇପାରିବ। ଏବେ ପ୍ରଶ୍ନ ଉଠୁଛି, ପୁଣି ବ୍ୟାରେଜ ନିର୍ମାଣରେ ବାଧା କେଉଁଠି? କାହିଁକି ପ୍ରତିଶ୍ରୁତି ଫେଲ ମାରିଲା? ପ୍ରତିଶ୍ରୁତି ପୂରଣ ହେବ ନା ପୁଣି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ? ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।